କଣ ଏକରୁ ପଳେଇ ଯାଇଥିଲେ ତଳକୁ ଜଗନ ଏହା ଭିତରେ ଏକ ଏହେ ଆମ ମୁଖ୍ୟମନ୍ତ୍ରୀ ତଳକୁ ପଳେଇ ଯାଇଥିଲେ ଏହେ ଦବା ନବା କମିଗଲା ଜଗନର କଣ ଏତେ ନୋଟ ନମ୍ବର ୱାନକୁ ପଳେଇଲେ ଇଏ ଆଜି ପର୍ଯ୍ୟନ୍ତ ମାଇନି ପଇସା ଦେଇକି ଉପରକୁ ଯାଇଥିଲେ ଇଏ ତଳକୁ ଖସିଗଲେ ଜଗବନ ବାପା ମରିଥିଲା ମାଇଙ୍କିନି ପଇସା ପାଇଁ ମାଇନି ପଇସା ପାଇଁ ତାଙ୍କ ବାପା ମରିଥିଲା ଗୋଟେ ପାହାଡ଼ ଉପରେ ଏତିକି ପଇସା ଆନ୍ଧ୍ରରେ ତାଙ୍କ ପୁଅ ପଇସା ଦେଇ ନମ୍ବର ୱାନକୁ ପଳେଇ ନବୀନ ଆମର ଥାର୍ଡକୁ ପଳେଇ ଆଇଲେ ଏହେ ଦୁଃଖଦାୟକ ଘଟଣା ଆରେ ସାରା ଭାରତ ବର୍ଷରେ ସଭା ତଳେ ଥିଲା ବିଜେପି ଧନୀ ହାରାହାରି 1500 କୋଟି ଟଙ୍କାର କୋଠା ବିଜେଡି ହେଉଛି ଯେତେ ଜାତୀୟ ଦଳ ରାଜ୍ୟ ଦଳ ନମ୍ବର ୱାନ୍ ଘର ଭଡ଼ାରେ ଥିଲେ ସରକାରୀ ଘରକୁ କିଣିକି ତାଙ୍କର ଉଦ୍ଘାଟନ କରିବେ 4-5 ଦିନ ବୋଧେ ମୁଁ ଭାବୁଛି ଅକ୍ଷୟ ତୃତୀୟା ଦିନ 150-200 କୋଟି ଟଙ୍କା ଖର୍ଚ୍ଚ ହେଇଛି ବିରାଟ ଧନୀ 25 ବର୍ଷ ଭିତରେ ନବୀନ ବାବୁଙ୍କୁ ଆଉ ହାତ ମାରି ହବନି ପ୍ୟାରି କଢେଇ ଦେଇଗଲା ଏବଂ ପାଣ୍ଡିଆନ ବଢେଇ ଦେଇଗଲା ସେମାନେ ପ୍ରହସନ କରିଛନ୍ତି ନବୀନ ବାବୁ ଅଏ କୋଉଠି ତମେ ଥେଲ ହା ଏଇନା ତମେ ଘର ଘର ବୁଲିବ ଆଉ ବିଜେପି ନରେନ୍ଦ୍ର ମୋଦି କୋଉଠି ଥିଲୁ ଓବିସି କି ଥଟା ଭାବନି ଆମେ 57% ଲୋକ କୋଣା କରିଦବୁ ଆଉ ଡ୍ରାମା କରନି ପ୍ରହସନ କରନି ଆମ ପାଇଁ ବିଜେପି କିଛି କରିନି ବିଜେଡି କିଛି କରିନି ନବୀନ ପଟ୍ଟନାୟକ କିଛି କରିନି ନରେନ୍ଦ୍ର ମୋଦି କିଛି କରିନି ଆମେ ଦୁଃଖୀ ପରିଶ୍ରମ କରି ଆମେ ବଞ୍ଚିଛୁ ଚାଷ କରି ବଞ୍ଚିଛୁ ଖଟିକିରି ବଞ୍ଚିଛୁ ଆମେ ଏ କହୁଛୁ ୟାର ଜବାବ 2024ରେ ଓବିସି ଭାଇ ଏକ ହିଁ ଦେଖେଇବୁ।